ବିବାଦରେ ଅଭିନେତ୍ରୀ ରିୟା ଦେ। ହଁ ଦର୍ଶକ ବନ୍ଧୁ, ତାଙ୍କ ସ୍ୱାମୀଙ୍କ ସହିତ ବର୍ତ୍ତମାନ ସମୟରେ ବିବାଦରେ ଫସି ଯାଇଛନ୍ତି ଅଭିନେତ୍ରୀ ରିୟା ଦେ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଖବର, ସେ କାହିଁକି ବିବାଦରେ ଫସିଲେ ଏବଂ କ'ଣ ପାଇଁ ଏମିତି ଘଟିଲା ଯେ ସେ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆ ଠାରୁ ଦୂରରେ ମଧ୍ୟ ରହିଛନ୍ତି ଆଉ ଏହା ସହିତ ତାଙ୍କ ନାଁରେ ଥାନାରେ ଏଫଆଇଆର୍ ମଧ୍ୟ ଦାଖିଲ କରାଯାଇଛି। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଚାହୁଁଛନ୍ତି? ନିଶ୍ଚିତ ଭାବରେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାଟା ବିଲକୁଲ ବି ଭୁଲିବେନି। ଏହିପରି ଓଡ଼ିଆ ସମ୍ବନ୍ଧୀୟ, ଓଡ଼ିଆ ଚଳଚ୍ଚିତ୍ର ଦୁନିଆ ସମ୍ବନ୍ଧୀୟ ଟେକ୍ନିକ୍ ଖବର ସବୁଠୁ ପ୍ରଥମେ ଦେଖିବା। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଆସିଛି ଅଭିନେତ୍ରୀ ରିୟା ଦେ ଏବଂ ତାଙ୍କ ସ୍ୱାମୀଙ୍କ ନାଁରେ ଏକ ସଙ୍ଗୀନ ଅଭିଯୋଗ। ଆଉ ଅଭିଯୋଗଟି ଯେଉଁ ରହିଛି, ତାଙ୍କୁ ଦେଇଛନ୍ତି ଏହି ଯୁବତୀ ଜଣକ, ଯାହାକୁ ଆପଣମାନେ ଏଠି ସ୍କ୍ରିନ୍ ଜରିଆରେ ଦେଖିବା ପାଇଁ ପାଇଯାଉଥିବେ, ଯାହାଙ୍କ ନାଁ ରହିଛି ବର୍ଷା ବେହେରା। ସେ ଗତ 1.5 ବର୍ଷ ଧରି ତାଙ୍କ ସହ ରହୁଥିଲେ, ତାଙ୍କ ଘରେ ରହୁଥିଲେ ଏବଂ ତାଙ୍କ ସହିତ କାମ ମଧ୍ୟ କରୁଥିଲେ। ତାଙ୍କର କେୟାର ଟେକର ହିସାବରେ ତାଙ୍କ ଘରେ ରହୁଥିଲେ। ଆଉ ଏହା ସହିତ ତାଙ୍କୁ ସ୍ୟାଲେରୀ ଦେବା କଥା, ସେ ତାଙ୍କୁ ସ୍ୟାଲେରୀ ମଧ୍ୟ ଦେଉନଥିଲେ। ଏହାକୁ ନେଇ ସେ ଅଭିଯୋଗ କରୁଛନ୍ତି। ଆଉ ଏହା ସହିତ ମଦ ପିଇ ମାଡ଼ ମାରୁଥିଲେ ତାଙ୍କ ସ୍ୱାମୀ, ମାନେ ରିୟା ଦେଙ୍କ ସ୍ୱାମୀ ତାଙ୍କୁ ମାଡ଼ ମାରୁଥିଲେ, ଜବରଦସ୍ତି କାମ କରାଉଥିଲେ ଏବଂ ତାଙ୍କୁ ଘରୁ ମଧ୍ୟ କୁଆଡ଼େ ଛାଡ଼ିବାକୁ ଯାଉନଥିଲେ। ଏହା ସହିତ ତାଙ୍କୁ ଘରୁ, ତାଙ୍କ ଘରକୁ ମଧ୍ୟ ଛାଡ଼ିବା ପାଇଁ ତାକୁ ପରମିସନ୍ ମଧ୍ୟ ଦେଉନଥିଲେ। ଏହିପରି କିଛି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ସେଇ ଯେଉଁ ଯୁବତୀ ଜଣକ, ଏଠି ଆପଣମାନେ ସ୍କ୍ରିନ୍ ଜରିଆରେ ଦେଖିବା ପାଇଁ ପାଇଯାଉଥିବେ, ବର୍ଷା ବେହେରା। ତେବେ ଏହି କେସ୍ଟି କେଉଁ ଆଡ଼କୁ ମୋଡ଼ ନେବ ଆଉ ଏହା ସହିତ ଅଭିନେତ୍ରୀ ରିୟା ଦେ ଏବଂ ତାଙ୍କ ସ୍ୱାମୀ କ'ଣ କରିବେ ବର୍ତ୍ତମାନ ସମୟରେ, ଏବେ ସୋସିଆଲ ମିଡ଼ିଆରେ ଯେଉଁ ଜୋରରେ ଚର୍ଚ୍ଚା ଧରିଛି ଆଉ ଏହା ସହିତ ଭାଇରାଲ ହେବାରେ ଲାଗୁଛି ଏହି ଯୁବତୀଙ୍କ ଭିଡ଼ିଓଟି, ଯେଉଁଥିରେ ଯୁବତୀ ଜଣକ ବିଭିନ୍ନ ମିଡ଼ିଆ ସାମ୍ନାରେ ମଧ୍ୟ ମୁହଁ ଖୋଲି ସାରିଛନ୍ତି ଯେ ଅଭିନେତ୍ରୀ ରିୟା ଦେ ଏବଂ ତାଙ୍କ ସ୍ୱାମୀ ବର୍ତ୍ତମାନ ସମୟରେ ତାଙ୍କୁ ବହୁତ ମାଡ଼ ମାରୁଥିଲେ ଏବଂ ତାଙ୍କ ଘରୁ ସେ ପଳାଇ ଆସିଛନ୍ତି। ସୂଚନା ଅନୁଯାୟୀ ସେ ଚନ୍ଦ୍ରଶେଖରପୁର ଥାନାରେ ଏଫଆଇଆର୍ ମଧ୍ୟ ଦାଖିଲ କରିଦେଇଛନ୍ତି। ତେବେ ଦର୍ଶକ, ଆପଣମାନଙ୍କୁ କ'ଣ ଲାଗୁଛି? ରିୟା ଦେ କ'ଣ ଠିକ୍ କରୁଛନ୍ତି, ତାଙ୍କ ସ୍ୱାମୀ କ'ଣ ଠିକ୍ କରୁଛନ୍ତି କିମ୍ବା ଏ ଯୁବତୀ ଜଣକ ମିଛ କହୁଛନ୍ତି? ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାଇବେ। ଆଉ ଆଶା କରୁଛୁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାଟା ବିଲକୁଲ ଭୁଲିବେନି, ଏହିପରି ଓଡ଼ିଆ ସମ୍ବନ୍ଧୀୟ, ଓଡ଼ିଆ ଚଳଚ୍ଚିତ୍ର ଦୁନିଆ ସମ୍ବନ୍ଧୀୟ ଟେକ୍ନିକ୍ ଖବର ସବୁଠୁ ପ୍ରଥମେ ଦେଖିବା ପାଇଁ।